ଇଚ୍ଛା ସବୁ ଖୋଲି ଖାଲି ଫୋପାଡ଼ି ଦେବାକୁ। ତମକୁ ଏତେ ସର୍ଦାର ସେ ତେଲ ଦେଇଥିଲେ ଟିକେ ଲଗେଇବାକୁ। ଶଳା ମୁଁ ଗାଧେଇ ହବାକୁ ପାଟି ଚୁପ କର। ନ ବୁଝି ନ ସୁଝି ତେଲଟାକୁ ଫୋପାଡ଼ି ଦେଲ। ହଁ ମୁଁ ତତେ ଗାଧେଇବାକୁ ତେଲ ମାଗିଲି, ତୁ କି ତେଲ ଦେଲୁ କେଜାଣି ସବୁ ମୋର ଖାଲି ଜଳା ପଡ଼ିବ ସଲିବ ସବୁ ହବ। ଛାଡ଼ ଟାବଲେଟ ଖାଇବ। କାହିଁକି? ମତେ ଥଣ୍ଡା ହେଇନି ନା ଜ୍ୱର ହେଇନି, ମୁଁ କାହିଁ ଟାବଲେଟ ଖାଇବି? ତମେ ବୁଝିଲ ଟାବଲେଟ ଖାଲି କଣ ସେଇଥିପାଇଁ ଖାଆନ୍ତି? ଆଉ ଆଜିକାଲି କେ ଏଡ଼ିକି ଛୁଆ ମାନେ ଜାଣିଲେଣି ଟାବଲେଟ ଆଉ କୋଉଥିପାଇଁ ବି ଖାଆନ୍ତି। ତମେ ଜାଣିନ? କିଛି ଜାଣିନ? ଠିକ ଅଛି ପାଖକୁ ଆସ, ତମ କାନରେ କହିବି। ଆଉ ପାଖକୁ ଆସୁନ। କି ମେସିନ ବା? ମୁଁ ଆଉ ପାରୁନି, ମାନେ ଆଉ ହବନି। ଏଟି ମୋ କଥା ରାଜି ହବନି ତ? ଠିକ ଅଛି ମୁଁ ଏବେ ଯାଉଛି ପଦ୍ର ନାନାକୁ ଫୋନ କରି ତା ଘରକୁ ପଳେଇବି, ତାରି ପାଖରେ ରହିବି। ଯାଉନୁ, ତା ପାଖରେ କାହିଁ ରହିବୁ? ଆଉ ତୁ ଏ ଦୀପକ ନନା ପାଖକୁ ପଳେଇ ଯାଉନୁ, ହାଇସ୍କୁଲ ପାଖରେ ସେଇଠି ରହିବୁ ତାରି ପାଖରେ। ମୋର ଆଉ ହବନି, ମୁଁ ଆଉ ପାରିବିନି। ହଉ ହବନି। କଣ? ତମେ ମୋର ଯୋଉ ପ୍ରକାର ଲୋକ ମାନେ ମୋ ଗେରସ୍ତ, ତମେ ମୋର ଲାଇସେନ୍ସ ପ୍ରାପ୍ତ ସ୍ୱାମୀ। ଆଉ ମୁଁ ଯାହା କହିବି ତମ ଉପରେ ପୁରା ଅଧିକାର ଅଛି। ମୁଁ ଯାହା କହିଲେ ତମେ ମାନିବନି? ହେ ପ୍ରଭୁ, ସବୁ କରିବ ହେଲେ ଘରଜଇଆ ରହିବନି। ଛଡ଼ା ଏ ମାଇପ ବୁଦ୍ଧିରେ କିଏ ଚାଲିବ? ଏଇଟି କଣ? ମୁଁ କଣ କହୁଥିଲି କି? କଣ? ତମେ ଯୋଉ ଲୋକ ବିନା ହେଲମେଟରେ ମୋର ଗାଡି ଚଲେଇବ, ଆଉ ଗାଡିଟା ବି ସାଇ ସାଇ ହେଇ ଚାଲିବ। ହେଲମେଟ ପିନ୍ଧିଲେ ସିନା କୋଉଠି ନା କୋଉଠି ଆକ୍ସିଡେଣ୍ଟ ହେଲେ କ୍ଷତି ହବ। ତମେ ତମର ଭଲ ଲୋକଟା ବିନା ହେଲମେଟରେ ଗାଡି ଚଲେଇବ, ଚଲେଇ ପାରିବ ତ? ଚଲେଇବ ତ? ନିଶ୍ଚିତ। ଠିକ ଅଛି ତାହେଲେ ଭାବି ନିଅ ଯେ ମୁଁ ହଉଛି ଗୋଟେ ବୁଲେଟ ଗାଡି। ଆଉ ତୋର ଏ କ୍ଲଚ ବ୍ରେକ୍ କି ସେଲ୍ଫ କାହିଁ ଅଛି? କାହିଁ? ମୋ କ୍ଲଚକୁ ଧରିବ, ତାପରେ କି ମାରିବ, ତାପରେ ଗାଡି ଚଲେଇବ। କ୍ଲଚ ଦେଖ। ଏଠି